नमस्कार आम स्वास्थ्य भित्तिक कार्यक्रम प्रेसक्रिप्शन को स्वागत मुकुष्मिता बर्तमान समस्त मुहर गोटे कथा कोरोना केमी मुक्ति मिले कोरोना केबे मुक्ति मिले यह रोग बर्तमान कोरोना स्थित कौन एम अनेक प्रश्न मनरे उंकी मार भी स्वाभाविक आ स्वाभाविक सब प्रश्न समाधान भी आम चाहू आ समाधान के संभव जाना आज आम विशेषज्ञ आज आलोचना आम सहित सामिल होती मेडिसिन स्पेशलिस्ट डॉक्टर अनंग द्विवेदी सर आपको स्वागत जनवि आम कार्यक्रम को तेज जमीक मुझे कहली कोरोना को लेकिन बर्तमान सबुठी चर्चा आ गोटे कथा आज आम राज्य में सर्वाधिक 1200 रु अधिक कोरोना पेशेंट डिटेक्ट होती आसत देश में प्रतिदिन पखापाखि 40,000 कौद 36,000 यह पेशेंट डिटेक्ट होती एत मात्र जो पेशेंट डिटेक्ट होती कौटना कौटी चिंता बढ़ुची तेज आम देश में हो कि राज्य में हो कोरोनार स्टेट कौन रही जाना चाहिए देखु देश कोरोना संख्या बढ़ी चली एवं राज्य कोरोना आक्रांत संख्या बढ़ी चली आक्रांत मान जो मैंने टेस्ट रे पॉजिटिव जना पड़ुंट से आक्रांत से लक्षण हुए तो न थी पारे किंतु से जेहेतु टेस्ट करने फल स्वाब टेस्ट हो एंटीजन टेस्ट हो जदि पॉजिटिव जना पड़ी से आम कोरोना आक्रांत भी कह बर्तमान समस्या हूँ सारा पृथ्वी रे कोरोनार संख्या बढ़ी भारत रे मध्य बढ़ी एवं आम राज्य रे मध्य बढ़ी कोरोना विषय रे एई पखापाखि 7 मास भितरे समस्ते प्राय किछि जानिचंती किंतु असुविधा करुचंती जो माने जानिकिरी मध्य जानिबा पई चेष्टा करुनांती कोरोना को आम पाखरे पहुंचिबा पई कि आमे जदि अटकेबा को चाहिबा आमर 4टी सरल बाट दूर रे रहिबा निहाती दरकार नथिले घरु बाहरिबानी घरु जेतेबेले बाहरिबा मुहरे मास्क भलो रकम नाक पाटी बंद करिके पिंधिबा किंबा मुहरे कपड़ार 2 परस्त कि 3 परस्त कोना मुहरे भलो करि बांधिबा एवं तापरे आमे चेष्टा करिबा जेते कम समय बाहरे रहिबा घरु को फेरि भलो रकम हात को धोइबा तापरे अन्य काम करिबा आमे घर को आसी सब कम करी आरे हाथटा धोवा कथा सेमती कले एमाने कोरोना विषय रे माने अज्ञ नुहंती कोरोना विषय रे जानिचंती किंतु जथेष्ट सतर्कता अवलंबन न करिवा फल रे जण कोठो अन्य जण को कोरोना व्यापुची बर्तमान देखंतु जेते बेले परीक्षा निरीक्षा नथिला कोरोना संपर्कियो टेस्ट होउ नथिला बा कम संख्या रे होउथिला बहुत दामिकिया थिला बहुत अर्थ खर्च करने को पड़ूला साधारण लोक करूँ एबे एसबु सस्ता हो गलानी एबे विभिन्न प्रकार परीक्षा द्वारा मध्य जना पड़ुछि जहाँ फल अधिक संख्यक व्यक्ति परीक्षा होउछन्ती एवं परीक्षा कला फल किए पॉजिटिव जना पड़ुछन्ती एथरे आतंकित होबार किछि नाही किंतु व्यस्त तो निश्चय होबा कथा कहीं ना आमे जदि न डरिबा आमे आउ कोरोना रु रक्षा पाई पारिबानी कोरोना विषय गोटे भल कथा हूँ जिते लोक आक्रांत होती भितर प्राय 80% लोकर कि लक्षण जना पड़ूनी से माने पॉजिटिव अच्छा किसी दिन संगरोधे रोचा कि अल्प चिकित्सा ग्रहण कर चिकित्सा साधारणत तो जो दिहे ज्वर थी ज्वर पर चिकित्सा ज्वर विटामिन सी एंटीहिस्टामिनिक ये सब निजर शरीर रोग प्रतिरोधकारी शक्ति बढ़ेबार जो चिकित्सा एति की नहीं पुणी 15 दिन पर भल ही घर को चली आसु जो मैंने विशेष भाव आक्रांत होती जहाँ रोग साधारण अवस्था टी गुरुतर अवस्था को जातर जो मैंने आडमिशन होती हस्पिटाल ता भितर कि लोक मृत्युवरण तो करु से मृत्यु हार भी अन्य देश तुलन भारत में बहुत कम अच्छी एवं जो परीक्षा करा हुची सेरो सर्भेलांस बा गोटे जगार बहुत लोक पाखरे पाखरे रोचस कर बुलाबूली करछंती से भितर जो परीक्षा करा हुची देखा है प्राय 23% 100 जन 23 जन लोक संक्रमित हो सारी केते बड़े संक्रमित से होते सी किसी जाणिना किंतु तांकर आंटीबॉडी जेहेतु जना पड़ुची जे अच्छी ता माने से संक्रमित होते बोली चिंता करा आउ गोटे कथा हूँ कोरोना संपर्क में लोक जिते जाणिले भी टिके हेला टिके बेखातिर आम मास्कटा पिंधिबा जिते बड़े पुलिस को देखा नाकपुर को उठेबा अन्य बेले बेकरे झुलेकी बुलिबा आम बजार बिना कारण बुलिबा ये जो अवस्था जेते बड़े सारा पृथ्वी त्रस्त
ସାରା ପୃଥିବୀର ସମସ୍ତ ଦେଶରେ ଯେଉଁମାନେ ଉନ୍ନତ ବୋଲି ଭାବୁଥିଲେ ସେମାନେ ବି ହଇରାଣରେ ଅଛନ୍ତି। ଆମେ ସେତେବେଳେ କ'ଣ ପାଞ୍ଚଟା ଦୋକାନ ବୁଲିକିରି ପରିବା କିଣିବା ଦରକାର? ଆମେ କ'ଣ ପରିବା ଖାଇବା? ଘରୁ ଠିକଣା କରିଯିବା, କେଉଁଠି ଭଲ ମିଳୁଛି ଖୋଜିବା ପାଇଁ କି ସମୟ ଯେତିକି ଆମେ ଦେବା, ଆମେ ସେତିକି ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିବା। କିଏ ଜାଣେ କିଏ ସଂକ୍ରମିତ ଥିବ, ତାଠୁ ଆମେ ସଂକ୍ରମଣ ଆଣିବା। ତେଣୁ ଆମେ ନିଜର ଦୈନନ୍ଦିନ ଜୀବନଯାତ୍ରାରେ ପରିବର୍ତ୍ତନ କରିବା ବର୍ତ୍ତମାନ ହେଉଛି ସବୁଠୁ ବଡ଼ କଥା। ଲୋକ ଅଛନ୍ତି ଯେଉଁମାନେ ସକାଳୁ ନଈ କୂଳକୁ ନଗଲେ ମାଛ ଆଣିପାରନ୍ତିନି, ଘର ପାଖରେ ମାଛବାଲା ବସିଲେ ମାଛ ଖାଆନ୍ତିନି, ସେମାନେ ଭଲ ମାଛ ବାଛିକିରି ଆଣନ୍ତି। ମାଛ ଖାଇବା ଛାଡ଼ି ଦିଅନ୍ତୁ, ଭଲ ମାଛ ବାଛିବା ପାଇଁ ମାଛ ହାଟରେ ଭିଡ଼ କରିବା ଦରକାର ନାହିଁ, ଭଲ ପରିବା ଖାଇବା ପାଇଁ ପରିବା ବଜାରରେ ଅତ୍ୟଧିକ ଗହଳି କରିବା ଦରକାର ନାହିଁ। ଆପଣ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ସବୁ ଜାଗାରେ ଭିଡ଼, ସବୁ ଜାଗାରେ ମାସ୍କ ନ ପିନ୍ଧି ବୁଲିବା, ଏବଂ ଯେଉଁ ଯେଉଁ ଦୋକାନମାନଙ୍କରେ ମୋଟେ ଭିଡ଼ ହେବା କଥା ନୁହଁ ସେଠି ବେଶୀ ଭିଡ଼, ଯେମିତି ଦେଖନ୍ତୁ ମଦ ଦୋକାନ ଖୋଲା ହେଲା ଲୋକ ମାରପିଟ ହେଲେ ସେଠି, ଏଗୁଡ଼ାକ ଆମେ ନିଜକୁ ନିଜେ ବିପଦକୁ ଡାକୁଛୁ, ଏଇଟା ବୁଝିବା କଥା। ତା ଛଡ଼ା ଏବେ ଦିନେ ଦୁଇ ଦିନ ହେବ ଆପଣ ଗଣମାଧ୍ୟମରେ ଦେଖୁଥିବେ ଯେକୌଣସି ଲୋକର ଆଜ୍ଞା ସାର୍, ବର୍ତ୍ତମାନ ଗୋଟେ ଅପଡେଟ୍କୁ ନେଇକି ମୋର ଗୋଟେ ପ୍ରଶ୍ନ ରହିବ। ବର୍ତ୍ତମାନ କୁହାଯାଉଛି କି କାଶରୁ ମଧ୍ୟ କରୋନା ଡିଟେକ୍ଟ ହୋଇପାରିବ, କାରଣ ସାଧାରଣ କାଶ ଆଉ କରୋନା ଜନିତ କାଶରେ କିଛି ଡିଫରେନ୍ସ ପରିଲକ୍ଷିତ ହେଉଛି, ସେଥିପାଇଁ କାଶରୁ ମଧ୍ୟ ଡିଟେକ୍ଟ ହୋଇପାରିବ, ଏହାକୁ ନେଇକି ଆପଣ କ'ଣ କହିବେ? ଶୁଣନ୍ତୁ, ଖାଲି କାଶକୁ ଦେଖିକିରି ଯେ ଇଏ କରୋନା ରୋଗୀ ଏମିତି କହିବା ଭଳିଆ ବୈଜ୍ଞାନିକ ଜ୍ଞାନ ମୋର ତ ନାହିଁ, ଏବଂ ମୁଁ ଯାହା ଜାଣିଛି ଏଭଳି ଜ୍ଞାନ କିଛି ନାହିଁ। କାଶ ଆମର ତଣ୍ଟି ବା ଶ୍ୱାସନଳୀରେ କୌଣସି ପ୍ରକାର ଯଦି ଆମକୁ ଇରିଟେସନ୍ ବା କୌଣସି ପ୍ରକାର ଗୋଟେ, ଆମେ ସାଧାରଣ ଭାବେ ପାଣି ପିଇଲା ପରେ ଟିକିଏ ପାଣି ଯଦି ତଣ୍ଟି ଭିତରକୁ ଚାଲିଗଲା ଆମେ ଦୁଇଥର କାଶି ଦେଉଛୁ, କିମ୍ବା ଥଣ୍ଡା ହେଇଛି ନାକ ଭିତରୁ ସିଙ୍ଘାଣିଟା ତଣ୍ଟି ଭିତରକୁ ଚାଲିଯାଉଛି, ସେତେବେଳେ ଆମକୁ କାଶ ହେଉଛି। କରୋନା ଭୂତାଣୁ ଯଦି ଆମ ତଣ୍ଟିରେ ଯାଇକି ରହିଲା, ଆମ ଶ୍ୱାସନଳୀରେ ରହିଲା, ତାହେଲେ ଆମକୁ କାଶ ହେବ। ଶ୍ୱାସନଳୀର ଉପର ଅଂଶରେ ଥିଲେ କାଶ ଅଲଗା ପ୍ରକାର ହେବ, ଶ୍ୱାସନଳୀର ଭିତର ପଟେ ଯଦି ସଂକ୍ରମଣ ହେଲା, ଭିତର ମାନେ ତଳକୁ ତଣ୍ଟିରୁ ଉପରକୁ ବା ତଣ୍ଟିରୁ ତଳକୁ ଛାତି ଭିତରକୁ ଯଦି ସଂକ୍ରମଣ ହେଲା, ତାହେଲେ କାଶ ଅନ୍ୟ ପ୍ରକାର ହେବ। ତେଣୁ ଯାହାକୁ ସନ୍ଦେହ ହେଉଛି, ଯେଉଁ ରୋଗୀ ପ୍ରତି ଆମର ସନ୍ଦେହ ହେଉଛି ହୁଏତ ଏଇଟା କରୋନା ହେଇପାରେ, ତତ୍କ୍ଷଣାତ୍ ପରୀକ୍ଷା କରି ନେବା ଉଚିତ। ଆମେ କାଶକୁ ଦେଖି ନାହିଁ ଏଇଟା କରୋନା କାଶ, ଏଇଟା କରୋନା କାଶ ନୁହଁ ଏଭଳିଆ ଭାବିବାଟା ଭୁଲ। କୁହାଯାଉଛି କି କରୋନାର କିଛି କାୟା ପରିବର୍ତ୍ତନ ହୋଇଛି, କିଛି ଲକ୍ଷଣରେ ସେମିତି ଆମେ କହିପାରିବା ଲକ୍ଷଣରେ କିଛି ପରିବର୍ତ୍ତନ ଆସିଛି କି? ଆଉ ଅନେକ ବୈଜ୍ଞାନିକମାନେ ଅନେକ ବିଶେଷଜ୍ଞମାନେ କହୁଛନ୍ତି କି ମ୍ୟୁଟେସନ୍ ଚେଞ୍ଜ ହେଉଛି, ସେ ବିଷୟରେ ଜାଣିବାକୁ ଚାହିଁବା। ଦେଖନ୍ତୁ, ଏଇଟା ହେଉଛି ସମସ୍ତ ଭୂତାଣୁର ଗୁଣ, ସେମାନେ ଗୋଟିଏ ପ୍ରକାର ଅବସ୍ଥାରେ ବେଶୀ ସମୟ ରୁହନ୍ତି ନାହିଁ, ସେମାନେ ନିଜ ନିଜର ପରିବର୍ତ୍ତନ କରାଉଥାନ୍ତି। କରୋନା ଭୂତାଣୁ ବିଷୟରେ ଆମେ ତ ଏଇ 6-7 ମାସ ହେଲା ପୃଥିବୀ ସାରା ସମସ୍ତ ବୈଜ୍ଞାନିକ ଜାଣିଲେ, ଆ ନା COVID-19, ଏଇଟା December 2019 ପୃଥିବୀ ଜାଣିଲା। ତାପରେ ଆସ୍ତେ ଆସ୍ତେ ସମଗ୍ର ଦେଶରେ ସଂକ୍ରମିତ, ସମଗ୍ର ପୃଥିବୀରେ ସଂକ୍ରମିତ ବଢ଼ିଲା ଫଳରେ ବେଶୀ ଏ ବିଷୟରେ ଗବେଷଣା କରାହେଉଛି। ତେବେ ଭୂତାଣୁ ବିଷୟରେ ଯେଉଁମାନେ ଭୂତାଣୁକୁ ଗୋଟି ଗୋଟି କରି ଚିହ୍ନି ଭୂତାଣୁର ବିଭିନ୍ନ ଅଂଶ ଯେଉଁମାନେ ପରୀକ୍ଷା କରୁଛନ୍ତି, ସେମାନଙ୍କୁ କହିବା କଥା ଏ ଜୀବ ଭୂତାଣୁ ମ୍ୟୁଟେଟ୍ କରୁଛି ବା ଏହାର ଯେଉଁ ନିଜର ଯେଉଁ ଆକାର ବା ନିଜର ଯେଉଁ ଗତିବିଧି ତା ଦେହରେ ପରିବର୍ତ୍ତନ ହେଉଛି। କିନ୍ତୁ ଇଏ ସମସ୍ତ ସତ୍ତ୍ୱେ ଗୋଟିଏ ଜିନିଷ ଏପର୍ଯ୍ୟନ୍ତ ରହିଛି, ଜଣେ ସଂକ୍ରମିତ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ବା କଥା କହିଲା ବେଳେ ଛୋଟ ଛୋଟ କ୍ଷୁଦ୍ର ଜଳକଣା ଯେଉଁ ଆମ ପାଟି ନାକ ଦେଇକି ବାହାରୁଛି, ସେଇଥିରେ ଇଏ ଭୂତାଣୁ ଆସି ଅନ୍ୟ ଜଣେ ସୁସ୍ଥ ଲୋକ ତାରି ପାଖରେ ରହିକରି ଯଦି ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କଲା, ତା ଭିତରକୁ ଯାଇ ତାକୁ ସଂକ୍ରମିତ କରାଇବ। ତା'ର ଲକ୍ଷଣ ବାହାରିପାରେ ନ ବାହାରିପାରେ, ତାର ଗୁରୁତର ହେଇପାରେ ନ ହେଇପାରେ, କିନ୍ତୁ ସଂକ୍ରମିତ ହେବାର ବାଟଟା ସେଇଠି 1-to-1 ମଣିଷରୁ ମଣିଷକୁ ନିଶ୍ୱାସ ପ୍ରଶ୍ୱାସ ଜରିଆରେ ବା କଥା କହିବା ଜରିଆରେ ବାହାରୁଥିବା ଭୂତାଣୁ ସାଙ୍ଗରେ ଜଳୀୟ ପଦାର୍ଥ, ତେଣୁ ତାକୁ ରୋକିବା ପାଇଁ ହେଲା ବ୍ୟାରିୟର୍, ଗୋଟେ ପ୍ରତିବନ୍ଧକ।
ଆମ ମୁହଁ ନାକ ସାମ୍ନାରେ ପ୍ରତିବନ୍ଧକ, ସମସ୍ତଙ୍କ ମୁହଁ ନାକ ସାମ୍ନାରେ ପ୍ରତିବନ୍ଧକ ହେଲେ ସେଥିରୁ ବାହାରି ପାରିବ ନାହିଁ। ଧରନ୍ତୁ ମୁଁ ବର୍ତ୍ତମାନ ମାସ୍କଟା ଖୋଲିକିରି କଥାବାର୍ତ୍ତା କରୁଛି, ମୋର ଯଦି ସଂକ୍ରମଣ ଅଛି ତାହା ସମସ୍ତ ବାୟୁମଣ୍ଡଳକୁ ଯାଉଛି ଏବଂ ମୋ ସାମ୍ନାରେ ଯିଏ ବସିଥିବ, ଅତି ପାଖରେ ଯିଏ ବସିଥିବ, ତାକୁ ନିଶ୍ଚୟ ସେ ସଂକ୍ରମଣ ହେବ। ତାର ରୋଗ ପ୍ରତିରୋଧକ ଶକ୍ତି ଭଲ ଥିବ, ତାର କୌଣସି ଲକ୍ଷଣ ହେବ ନାହିଁ ବା ସେ ରୋଗାକ୍ରାନ୍ତ ହେବନି, ଇଏ ଅଲଗା କଥା, କିନ୍ତୁ ଯିବ ନିଶ୍ଚୟ। ତେଣୁ ଆମେ ଚାହିଁବା କେତେ ଆମେ ନିଜକୁ ବିପଦମୁକ୍ତ ରଖିବା ପାଇଁ କେତେ ଦୂରରେ ରଖିବା। ଏଇ ଯେଉଁ ମଝିରେ N95 ମାସ୍କ ପିନ୍ଧିବା ଉଚିତ ନୁହଁ ବାହାରିଲା, ଯେ ଉଚିତ ଏଇଥିପାଇଁ ନୁହଁ, ତା ଦେହରେ ଯେତେବେଳେ ମାସ୍କ ପିନ୍ଧିଲା ପରେ ବି ଜଣେ ଯେତେବେଳେ ନିଶ୍ୱାସରେ ବାୟୁ ଛାଡ଼ୁଛି, ସେ ମାସ୍କରେ ଗୋଟେ ଭାଲ୍ବ ଅଛି, ସେବାଟେ ସେଇଟା ପଦାକୁ ବାହାରୁଛି। ତେଣୁ ଯାହାର ସଂକ୍ରମଣ ଥିବ ସେ ଯଦି ସେ ମାସ୍କଟା ପିନ୍ଧିକି ବୁଲୁଛି ଯେ ମୁଁ ତ ମାସ୍କ ପିନ୍ଧିଛି, କିନ୍ତୁ ତାର ଯେଉଁ ନିଶ୍ୱାସ ପ୍ରଶ୍ୱାସର ବାୟୁ ପଦାକୁ ବାହାରୁଛି ସେଇଥିରେ ସଂକ୍ରମଣ ବାହାରକୁ ଚାଲିଯିବ। ତେଣୁ ସେଇଟାକୁ ପିନ୍ଧିବେ କେଉଁମାନେ? ଯେଉଁମାନେ ନିଜର ସଂକ୍ରମଣ ନାହିଁ ବୋଲି ଜାଣିଛନ୍ତି ଏବଂ ଅସୁସ୍ଥ ରୋଗୀ ଯେଉଁମାନେ କରୋନା ରୋଗୀଙ୍କ ସାମ୍ନାସାମ୍ନି ହେଇ ଚିକିତ୍ସା କରୁଛନ୍ତି ସେଇଟା ପିନ୍ଧିକିରି ଚିକିତ୍ସା କଲେ ତାଙ୍କୁ ସଂକ୍ରମଣ ହେବ ନାହିଁ। ଏଇଟାର ଅନେକ ପରୀକ୍ଷା ନିରୀକ୍ଷା କରି ଜଣାପଡ଼ୁଛି ଯେ N95 ମାସ୍କ ସବୁଠୁ ଭୂତାଣୁ ରୋଧକ ମାସ୍କ, କିନ୍ତୁ ତା ବଦଳରେ ଆମେ ଯେଉଁ କନା ମାସ୍କ ବା କପଡ଼ା ମାସ୍କ ଯେଉଁକୁ କହୁଛୁ ତାକୁ ଯଦି ପରିଧାନ କରିବା, ଆମର ଦୁଇଟା ତା ଦେହରେ ସୁବିଧା। ଏକ, ଆମେ ପ୍ରତିଥରକ ଅଲଗା ଅଲଗା ମାସ୍କ ପିନ୍ଧିପାରିବା। N95 ଥରେ ପିନ୍ଧିଲେ ପୁଣି ତାକୁ ଆଉ ଥରେ ପିନ୍ଧିଲେ ତାକୁ ଆଉ ଥରେ ପିନ୍ଧିଲେ କେତେ ଦିନ ପିନ୍ଧିବା, କେତେ ସମୟ ପାଇଁ ପିନ୍ଧିବା, ଏସବୁ ବିଷୟରେ ଆମେ ବ୍ୟସ୍ତ ହେବା ଦରକାର ନାହିଁ। ମାସ୍କ ଥରେ ବ୍ୟବହାର କଲେ, ବାହାର କଲେ ପୁଣି ତାକୁ ଧୋଇଲେ ଭଲ କି ଖରାରେ ଶୁଖେଇଲେ, ସାବୁନ ପାଣିରେ ଧୋଇ ଗରମ ପାଣିରେ ତାକୁ ଖରାରେ ଶୁଖେଇଲେ ପୁଣି ଥରେ ବ୍ୟବହାର କରିପାରିବା। ଚାରି ପାଞ୍ଚଟା କନା ମାସ୍କ ରଖିଦେବା ଘରେ, ପ୍ରତିଥର ଗଲାବେଳକୁ ଆଉ ଗୋଟେ ମାସ୍କ ପିନ୍ଧିକି ଯିବା, ଏ ମାସ୍କଟା ପୁରୁଣା ମାସ୍କଟା ଆଉ ଭିତରେ ଶୁଖାଶୁଖି ହେଇକି ରେଡ଼ି ହେଉଥିବ। ତେଣୁ କନା ମାସ୍କ ପିନ୍ଧିବାଟା ଏଇ ଦୃଷ୍ଟିରୁ ସର୍ବସାଧାରଣଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଏଇଟା ସବୁଠୁ ଭଲ। ଆଉ ଗୋଟେ ବଡ଼ କଥା ହେଉଛି କରୋନା ରୋଗୀ ପ୍ରତି ଭୟ ବେଶୀ ହେଇଯାଉଛି କରୋନା ରୋଗ ଅପେକ୍ଷା। ଆମେ ମାସ୍କ ନ ପିନ୍ଧି ବୁଲୁଛୁ, କିନ୍ତୁ ଯଦି ଆମ ଚିହ୍ନା ପରିଚୟରେ କିଏ କରୋନାରେ ମରିଛି ବା କରୋନା ହେଇଛି ଶୁଣିଲୁ, ଆମେ ତା ଘରକୁ ଯିବା ବନ୍ଦ କରିଦେଲୁ, ତା ସାଙ୍ଗରେ ସମ୍ପର୍କ ରଖିବା ବନ୍ଦ କରିଦେଲୁ। ଯଦି ଦୁର୍ଯୋଗକୁ ସେ ମରିଗଲା ତା ଶବ କେହି ଛୁଉନାହାନ୍ତି। ଏ ବିଷୟରେ ଭାରତ ସରକାରଙ୍କ ତରଫରୁ ଜାରି ହେଇଛି ନିର୍ଦ୍ଦେଶିକା, ଯେକୌଣସି ଲୋକର ନିଶ୍ୱାସ ପ୍ରଶ୍ୱାସ ଯଦି ନାହିଁ ତାଠୁ ଆଉ କ'ଣ ଭୂତାଣୁ ପଦାକୁ ବାହାରିବ? ବାହାରିବ କେତେବେଳେ? ଯଦି ତାର ଶରୀରର କୌଣସି ତରଳ ଜିନିଷ ପଦାକୁ ଆସିଗଲା ସେତେବେଳେ ଆମ ଦେହରେ ଲାଗିଲେ ହୁଏତ ସେଥିରେ ଭୂତାଣୁ ଆସିପାରେ। ଯଦି ତାର ଶବ ସତ୍କାର କରିବା ଲୋକ ନିଜର ପ୍ରତିଷେଧକ ବ୍ୟବସ୍ଥା ନେଇ ଗ୍ଲୋଭ୍ସ ପିନ୍ଧିବେ, ପୁରା ଗାଉନ୍ ପିନ୍ଧିବେ ଏବଂ ରୋଗୀର ନାକ ପାଟି ବନ୍ଦ କରିଦେବେ, ତାର ଯଦି କେଉଁଠି ଖଣ୍ଡିଆ ଫଣ୍ଡିଆ ଅଛି, ସାଲାଇନ୍ ଲାଗିଥିଲା କି ଟ୍ୟୁବ୍ ଲାଗିଥିଲା, ତାକୁ ସବୁ ସିଲ୍ କରି ବନ୍ଦ କରିଦେବେ ଏବଂ ତାପରେ ସନ୍ତର୍ପଣରେ ଆଜିକାଲି ଶବ ଘୋଡ଼େଇ ହେବା ପାଇଁ କି ଗୋଟେ ବ୍ୟାଗ୍ ମିଳୁଛି, ବ୍ୟାଗ୍ରେ ଘୋଡ଼େଇବେ ପୁରେଇବେ ପ୍ଲାଷ୍ଟିକ୍ ବ୍ୟାଗ୍ କିମ୍ବା ଗୋଟେ କନା ଚଦର ପୁରା କୋଡ଼ରୁ ମୁଣ୍ଡ ଯାକେ ଘୋଡ଼େଇ ଦେବେ, ତେଣୁ ଆଉ କେଉଁ ପଟେ ତାର କିଛି ଲାଗିବାର ନାହିଁ। ଗ୍ଲୋଭ୍ସ ପିନ୍ଧିକି ଯାଇଥିବେ ଶବ ସତ୍କାର କଲେ, ଫେରିକିରି ଆସି ପୁଣି ନିଜ ଗ୍ଲୋଭ୍ସଟିକି କାଢ଼ି ଫୋପାଡ଼ିଲେ, ଭଲରେ ତାକୁ କେଉଁଠି ପକାଇବା କଥା ସେ କଥା କଲେ, ଗାଧୁଆ ପାଧୁଆ କଲେ, ଧୁଆଧୁଇ ହେଲେ, ଘରକୁ ଗଲେ। ଖାଲି ଡରିକିରି ଲୋକମାନଙ୍କୁ ମାନେ ଅମଣିଷ ଭଳି ବ୍ୟବହାର କରିବାଟା ଉଚିତ ନୁହଁ। କହିଲେ ଆଜି ବର୍ତ୍ତମାନ ସମୟରେ ରୋଗଠୁ ଅଧିକ ଭୟ ରୋଗୀଙ୍କୁ ହେଇଗଲାଣି। ତେବେ ସାର୍ ଆଉ ଗୋଟେ କଥା, ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ଭୟ ଖେଳିଯାଇଛି ଯେହେତୁ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ ସମସ୍ତଙ୍କ ମନରେ ଭୟ ସାମାନ୍ୟ ଥଣ୍ଡା କାଶ, ଯେଉଁଟାକି ନର୍ମାଲି ବି ସବୁ ଯେତେବେଳେ ସିଜନ୍ ଚେଞ୍ଜ ହୁଏ ସମସ୍ତଙ୍କୁ ହେଇଥାଏ ଭାଇରାଲ୍ ଫିଭର, ସାମାନ୍ୟ ଜ୍ୱର କିମ୍ବା କାଶ ଥଣ୍ଡା ଏସବୁ ହେଲେ ବି ଲୋକଙ୍କ ମନରେ ଭୟ ଆସିଯାଉଛି, ସେ ଭୟକୁ ନେଇକି ଆପଣ କ'ଣ କହିବେ? ବାସ୍ତବିକ ଏ ଭୟଟା କେତେ ଦୂର ଯୁକ୍ତିଯୁକ୍ତ? ଭୟ ଆସିବା ସ୍ୱାଭାବିକ ଏବଂ ଭୟଟା ଅଯୌକ୍ତିକ ନୁହଁ। ଏଭଳି ଭୟ ଥିବା ଦ୍ୱାରା ହିଁ ଲୋକ କରୋନାକୁ ଡରିକି କରୋନା ପାଖକୁ ଯିବେ ନାହିଁ ବା ନିଜେ ନିଜକୁ ସୁରକ୍ଷା କରିବାର ବ୍ୟବସ୍ଥାମାନ କରିବେ। କିନ୍ତୁ ଏମାନେ ଓଲଟା ଭୟ କିଛି ଲୋକ କରୁଛନ୍ତି, ଯେଉଁମାନେ ସୁରକ୍ଷା ବ୍ୟବସ୍ଥାକୁ ଠିକ୍ ଭାବେ ପାଳନ କରୁନାହାନ୍ତି। ମୁଁ ପ୍ରାୟ କହିଲି ଲୋକ ପୋଲିସ ଦେଖିଲେ ମାସ୍କ ପିନ୍ଧିବେ, ସମସ୍ତେ ସବୁବେଳେ ମୁହଁ ନାକ ଢାଙ୍କିକି ପଦାକୁ ବାହାରିବା କଥା
ଏବଂ କେତେବେଳେ ପଦାକୁ ବାହାରିବେ, ଯଦି ନିହାତି ଦରକାର ଅଛି ବାହାରିବେ। ଲୋକ ସେ କଥା କରିବାରେ ହେଳା କରୁଛନ୍ତି, କିନ୍ତୁ ନାଇଁ ନାଇଁ କରୋନା ତା ପାଖରେ ଥିବ, କାଳେ କାଳେ ରୋଗଟା କରୋନା ହୋଇଥିବ। ଆରେ ଯଦି କରୋନା ହୋଇଥିବ ପରୀକ୍ଷା କରେଇ ନିଅ, ଆଜିକାଲି ସୁବିଧାରେ ପରୀକ୍ଷା ହୋଇପାରୁଛି। ସରକାରଙ୍କର ବିଭିନ୍ନ ପ୍ରକାର ଚେଷ୍ଟାରେ ଯେତିକି ଉନ୍ନତି ହୋଇଚାଲିଛି, ତା ଦେହରେ ଆପଣଙ୍କୁ ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ କରୋନା ପରୀକ୍ଷା ହୋଇପାରୁଛି। ତା ଛଡ଼ା ଘରୋଇ ଲାବରେଟୋରୀମାନଙ୍କରେ କରୋନା ପରୀକ୍ଷା ହୋଇପାରୁଛି। ସବୁ କରୋନା ଯେତେ ପରୀକ୍ଷା ପୃଥିବୀରେ ଅଛି ଏପର୍ଯ୍ୟନ୍ତ, ସବୁ ଯେ 100% ଠିକ୍ ଏକଥା କେହି କହିବେ ନାହିଁ, 90-80% ଠିକ୍। ତେଣୁ ଯଦି କାହାର ଥରେ ନେଗେଟିଭ ବାହାରିଲା ତାପରେ ପଜିଟିଭ ବାହାରିବନି, ଏଇଟା ଭୁଲ କଥା। କାହିଁକିନା ସଂକ୍ରମଣ ସେଦିନ ନଥିଲା, ପରେ ହୋଇପାରେ। ଏବଂ ସଂକ୍ରମଣର ଆଜି କରୋନା ଭୂତାଣୁ, ଧରନ୍ତୁ ମୁଁ 5 ମିନିଟ୍ ପାଇଁ ଗୋଟେ କରୋନା ରୋଗୀ ସାଙ୍ଗରେ ରହିଛି, ସେ ଭୂତାଣୁ ମୋ ଦେହ ଭିତରକୁ ଆସିଛି, ସେ କ'ଣ ସାଙ୍ଗେ ସାଙ୍ଗେ ତା ପରଦିନ କରୋନା ହୋଇକି ବାହାରିଯିବ? ନ ବାହାରିପାରେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବି କାମ କରିବ, କିଏ ଜିତିବ ତା ଉପରେ କଥା। ଯଦି ରୋଗ ପ୍ରତିରୋଧକ ଶକ୍ତି ଜିତିଗଲା, କରୋନା ହେବ ନାହିଁ। ଯଦି ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି ବା ଅନ୍ୟ କୌଣସି କାରଣରୁ କମିଯାଇଛି, ଏଇ ଯେଉଁ କହୁଛନ୍ତି ଯାହାର ଅନ୍ୟାନ୍ୟ ରୋଗ ଥିବ, ଡାଇବେଟିସ୍ ଥିବ, ବ୍ଲଡ୍ ପ୍ରେସର ଥିବ, ହାର୍ଟ ଡିଜିଜ୍ ଥିବ, କ୍ୟାନ୍ସର ଥିବ, ସେ ବିଭିନ୍ନ ପ୍ରକାର ଔଷଧ ଯେଉଁ ଖାଉଛି ସେଥିରେ ତା'ର ରୋଗ ପ୍ରତିରୋଧକ ଶକ୍ତି କମିବାର ସମ୍ଭାବନା ଅଛି। ତେଣୁ ଯେକୌଣସି ଗୋଟେ ସାଧାରଣ ରୋଗ ଆସିଲେ ସେଇଟା ବେଶୀ ବିପଦମୁକ୍ତ ହୋଇପାରେ। ସେଇଥିପାଇଁ କୁହାହେଇଛି ଯେଉଁମାନଙ୍କର ଏସବୁ ଆନୁଷଙ୍ଗିକ ରୋଗ ଅଛି ସେମାନେ ଯଥେଷ୍ଟ ସତର୍କତା। ଆଉ ମୋ ଭଳିଆ ବୟସ୍କ ବ୍ୟକ୍ତି, ସାଧାରଣତଃ ବୟସ ବଢ଼ିବା ଅନୁସାରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ବୁଢ଼ାବୁଢ଼ୀମାନେ ତ ନହେଲେ 200-400 ବର୍ଷ ବଞ୍ଚିପାରନ୍ତେ। ଯେହେତୁ ବିଭିନ୍ନ ରୋଗକୁ ଲଢ଼ିବାର କ୍ଷମତା କମିଯାଇଥାଏ, ଟିକିଏ କ'ଣ ହେଲେ ସେ ରୋଗରେ ପଡ଼ି ତାଙ୍କର ପ୍ରାଣହାନି ହୁଏ। ତେଣୁ ସେମାନେ ବିଶେଷ ସତର୍କ ହେବା କଥା। ଘରେ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କୁ ଯତ୍ନ ନେବା କଥା। ଘରେ କ'ଣ ଯତ୍ନ ନେଇପାରିବା? ତାଙ୍କ ସହିତ ବ୍ୟବହାର ହେଉଥିବା ଜିନିଷପତ୍ରଟା ଆମେ ଦେଖିବା ଯେମିତି ଭଲ ରକମ ସଫା ସୁତୁରା ରହୁଛି, ଅନ୍ୟ କେଉଁ ଜିନିଷ କାହାର ଜିନିଷ ସାଙ୍ଗରେ ତାଙ୍କ ଜିନିଷ ମିଶିବ ନାହିଁ। ଟିକିଏ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଏହାକୁ ଲଢ଼ି ହେବ, ଏତେ କଷ୍ଟ କଥା ନୁହଁ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଜି ଯୋଡ଼ି ହେଲେ ଆଲୋଚନା ପାଇଁ। ପ୍ରେସ୍କ୍ରିପ୍ସନ୍ରେ ଆଜିର ଆଲୋଚନା କରୋନାର କାୟାକୁ ନେଇକି ଆମେ ଆଲୋଚନା କରୁଥିଲୁ। ନିହାତି ଭାବରେ ବର୍ତ୍ତମାନ ସବୁଠି ଗୋଟିଏ ଚର୍ଚ୍ଚା କରୋନାକୁ ନେଇକି, ଆଉ ବାସ୍ତବିକ କରୋନା କେତେ ଦୂର ଭୟଙ୍କର ହୋଇପାରେ, କରୋନା ବର୍ତ୍ତମାନ କେଉଁ ସ୍ଥିତିରେ ରହିଛି, ଆମେ କରୋନା ସହିତ କିଭଳି ଲଢ଼ୁଛୁ ତାକୁ ନେଇକି ଆଜି ଆଲୋଚନା କରୁଥିଲୁ। ଆମ ସହିତ ସାମିଲ ହୋଇଥିଲେ ମେଡିସିନ୍ ସ୍ପେଶାଲିଷ୍ଟ ଡକ୍ଟର ଅନଙ୍ଗ ଦ୍ୱିବେଦୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା। ଯେତିକି ଦର୍ଶକ ଆମ ସହିତ ଆପଣମାନେ ସାମିଲ ହୋଇଛନ୍ତି ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା। ଆଉ ଯଦି ଦେଖିବା ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ବର୍ତ୍ତମାନ ଗୋଟିଏ କଥା ଯେଉଁଟାକି ସବୁ ଆମ ବିଶେଷଜ୍ଞମାନେ କହି ଆସୁଛନ୍ତି, ଗୋଟିଏ କଥା ସଚେତନତା, ସେ ଗୋଟିଏ ହିଁ ଏକମାତ୍ର ଉପାୟ। ସୋ ଦର୍ଶକବନ୍ଧୁ, ଆଜି ଆଶା କରୁଛି ଆଜିର ଏପିସୋଡ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆମ ଭିଡ଼ିଓ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଭିଡ଼ିଓ ଦେଖିବା ପରେ ଯଦି ଆପଣଙ୍କ ଉପଯୋଗରେ ଆସିପାରୁଛି, ତେବେ ନିହାତି ଭାବରେ ବର୍ତ୍ତମାନ ସଚେତନତା ହିଁ ଏକମାତ୍ର ପନ୍ଥା, ସଚେତନ ରୁହନ୍ତୁ। ଏ ଗୋଟିଏ କଥା କହିକି ବର୍ତ୍ତମାନ ପାଇଁ ଏପିସୋଡ୍କୁ ସାରୁଛୁ। ନମସ୍କାର।